ଜଣେ ସୁନ୍ଦରୀ ମଡେଲ, ଏକ ଡେଟିଂ ଆପ୍ ଆଉ ଏକ ରକ୍ତ ଭିଜା ସୁଟକେସ୍। କ'ଣ ଆପଣ କେବେ ଭାବିଛନ୍ତି ଯେଉଁ ହାତରେ ଜଣେ ମହିଳା ଜଣକ ନିରୀହ ଯୁବକକୁ ହତ୍ୟା କରିଥିଲେ ସେହି ହାତରେ ସେ ଜେଲ୍ ଭିତରେ ଜଣେ ହତ୍ୟାକାରୀ ସହ ସାତଫେରା ନେବେ? ହଁ ବନ୍ଧୁଗଣ, ଆଜି ଆମେ ଖୋଲିବାକୁ ଯାଉଛୁ ଭାରତର ସବୁଠାରୁ ଭୟଙ୍କର ଟିଣ୍ଡର ମର୍ଡର କେସ୍ର ସେହି ରହସ୍ୟ ଯାହା ପୋଲିସଠାରୁ ଆରମ୍ଭ କରି କୋର୍ଟ ପର୍ଯ୍ୟନ୍ତ ସମସ୍ତଙ୍କୁ ଚକିତ କରିଦେଇଛି। କେମିତି ହେଲା ଜେଲ୍ ଭିତରେ ଦୁଇ ହତ୍ୟାକାରୀଙ୍କ ପ୍ରେମ? ନମସ୍କାର ବନ୍ଧୁଗଣ, ଆପଣ ଦେଖୁଛନ୍ତି ମିସ୍ ମିଷ୍ଟ୍ରି ଫାଇଲ୍ସ। ଆଜି ଆମେ ସେହି ଶୈତାନୀ ଚେହେରା ବିଷୟରେ କଥା ହେବା ଯିଏ ନିଜର ସୁନ୍ଦରତାକୁ ଅସ୍ତ୍ର କରି ଜଣେ ନିରୀହ ଯୁବକର ଜୀବନ ନେଇଗଲା। କେବଳ ସେତିକି ନୁହେଁ, ଏହି କାହାଣୀରେ ଏମିତି ଏକ ମୋଡ଼ ଅଛି ଯାହା ଆପଣଙ୍କୁ ଚକିତ କରିଦେବ। ଯେଉଁ ମହିଳା ଜଣକ ନିଜ ହାତରେ ଜଣକୁ ହତ୍ୟା କରି ସୁଟକେସରେ ଭର୍ତ୍ତି କରିଥିଲେ ସେହି ହାତରେ ସେ ଜେଲ୍ ଭିତରେ ଜଣେ କୁକୁରର ହତ୍ୟାକାରୀ ସହ ବିବାହ କଲେ। ହଁ, ଆମେ କଥା ହେଉଛୁ ଭାରତର ସବୁଠାରୁ ଚର୍ଚ୍ଚିତ ଟିଣ୍ଡର ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ପ୍ରିୟା ସେଠ ବିଷୟରେ। 2018ର ସେହି କଳା ରାତିରୁ ଆରମ୍ଭ କରି 2024ର ଜେଲ୍ ବିବାହ ପର୍ଯ୍ୟନ୍ତ ଆସନ୍ତୁ ଜାଣିବା ଏହି ଚାଞ୍ଚଲ୍ୟକର ଘଟଣାର ସମ୍ପୂର୍ଣ୍ଣ ସତ୍ୟ। ରାଜସ୍ଥାନର ଜୟପୁର ସହର। ପ୍ରିୟା ସେଠ ଜଣେ ପୂର୍ବତନ ମଡେଲ ଥିଲେ। ତାଙ୍କର ସ୍ୱପ୍ନ ଥିଲା ଆକାଶ ଛୁଆଁ, କିନ୍ତୁ ସେହି ସ୍ୱପ୍ନ ପୂରଣ ପାଇଁ ସେ ବାଛିଥିଲେ ଅପରାଧର ରାସ୍ତା। ପ୍ରିୟା ନିଜର ଲାଇଭ୍ ଇନ୍ ପାର୍ଟନର ଦୀକ୍ଷାନ୍ତ କାମ୍ରାଙ୍କ ସହ ରହୁଥିଲେ। ଦୀକ୍ଷାନ୍ତଙ୍କ ମୁଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ଋଣ ଥିଲା। ଏହି ଋଣ ଶୁଝିବା ପାଇଁ ପ୍ରିୟା ଏକ ଭୟଙ୍କର ଯୋଜନା ପ୍ରସ୍ତୁତ କଲେ। ସେ ଟିଣ୍ଡର ଆପ୍ରେ ନିଜର ଏକ ନକଲି ପ୍ରୋଫାଇଲ ବନାଇଲେ। ସେଠାରେ ତାଙ୍କର ଦେଖା ହେଲା ଦୁଷ୍ୟନ୍ତ ଶର୍ମାଙ୍କ ସହ। ଦୁଷ୍ୟନ୍ତ ଜଣେ ବ୍ୟବସାୟୀ ପରିବାର ପୁଅ ଥିଲେ। ପ୍ରିୟା ତାଙ୍କୁ ଜଣେ ଧନୀ ବ୍ୟକ୍ତି ଭାବି ନିଜ ପ୍ରେମ ଜାଲରେ ଫସାଇଲେ। ଦିନେ ସେ ଦୁଷ୍ୟନ୍ତଙ୍କୁ ଜୟପୁରର ବାଜାଜ ନଗରରେ ଥିବା ଏକ ଫ୍ଲାଟକୁ ଡାକିଲେ। ଦୁଷ୍ୟନ୍ତ ଭାବିଥିଲେ ସେ ନିଜ ପ୍ରେମିକାକୁ ଭେଟିବାକୁ ଯାଉଛନ୍ତି, କିନ୍ତୁ ସେଠାରେ ତାଙ୍କ ପାଇଁ ମୃତ୍ୟୁ ଅପେକ୍ଷା କରିଥିଲା। ଫ୍ଲାଟ ଭିତରେ ପ୍ରିୟା, ଦୀକ୍ଷାନ୍ତ ଏବଂ ତାଙ୍କର ଜଣେ ସହଯୋଗୀ ଦୁଷ୍ୟନ୍ତଙ୍କୁ ବନ୍ଧକ ରଖିଲେ। ସେମାନେ ଦୁଷ୍ୟନ୍ତଙ୍କ ପରିବାରକୁ ଫୋନ୍ କରି 10 ଲକ୍ଷ ଟଙ୍କା ମାଗିଲେ। ଦୁଷ୍ୟନ୍ତଙ୍କ ବାପା ଜଣେ ସାଧାରଣ ବ୍ୟକ୍ତି ଥିଲେ। ସେ ବହୁତ କଷ୍ଟରେ 3 ଲକ୍ଷ ଟଙ୍କା ପ୍ରିୟାଙ୍କ ଆକାଉଣ୍ଟକୁ ପଠାଇଲେ। କିନ୍ତୁ ପ୍ରିୟାଙ୍କ ମନରେ ଭୟ ଥିଲା, ଯଦି ଦୁଷ୍ୟନ୍ତ ବାହାରକୁ ଯାଇ ପୋଲିସକୁ ସବୁ କହିଦେବେ ତେବେ ତାଙ୍କର ସବୁ କିଛି ଶେଷ ହୋଇଯିବ। ସେଥିପାଇଁ ସେମାନେ ଦୁଷ୍ୟନ୍ତଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କଲେ। ଏହାପରେ ସେମାନେ ଦୁଷ୍ୟନ୍ତଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି ଏକ ବଡ଼ ସୁଟକେସରେ ଭରିଲେ। ସେହି ସୁଟକେସକୁ ନେଇ ସେମାନେ ଆମେର ପାହାଡ଼ ପାଖରେ ଫିଙ୍ଗିଦେଲେ। ଯେତେବେଳେ ପୋଲିସ ସେହି ସୁଟକେସ୍ ଖୋଲିଲା, ସାରା ଦେଶର ଲୋକଙ୍କ ଆଖିରୁ ନିଦ ହଜିଯାଇଥିଲା। କେମିତି ଜଣେ ମହିଳା ଏତେ କ୍ରୂର ହୋଇପାରେ? ପୋଲିସ ପ୍ରିୟାଙ୍କୁ ଗିରଫ କଲା। 2023 ମସିହାରେ କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡ ଦେଲେ। କିନ୍ତୁ କାହାଣୀ ଏଠି ସରିନଥିଲା। ପ୍ରିୟାଙ୍କୁ ଜୟପୁରର ସାଙ୍ଗାନେର ଓପନ ଜେଲକୁ ପଠାଗଲା। ସେଠାରେ ତାଙ୍କର ଦେଖା ହେଲା ହନୁମାନ ପ୍ରସାଦ ଓରଫ ଜ୍ୟାକ ସହ। ହନୁମାନଙ୍କ ଅପରାଧ ମଧ୍ୟ କିଛି କମ୍ ନଥିଲା। ସେ 2017 ମସିହାରେ ନିଜ ସ୍ତ୍ରୀ ଏବଂ 4ଟି ଛୋଟ ପିଲାଙ୍କୁ ହତ୍ୟା କରି ଜେଲ୍ ଆସିଥିଲେ। 2 ଜଣ ଭୟଙ୍କର ହତ୍ୟାକାରୀଙ୍କ ମଧ୍ୟରେ ଜେଲ୍ ଭିତରେ ପ୍ରେମ ହେଲା। ସେମାନେ ଏକାଠି ରହିଲେ ଏବଂ ବିବାହ କରିବାକୁ ନିଷ୍ପତ୍ତି ନେଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ କି 2 ଜଣ ହତ୍ୟାକାରୀ କିପରି ଏତେ ଶୀଘ୍ର ପ୍ରେମରେ ପଡ଼ିଲେ। ସେଠାରେ ତାଙ୍କର ଦେଖା ହେଲା ହନୁମାନ ପ୍ରସାଦ ଓରଫ ଜ୍ୟାକ୍ ସହ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ହନୁମାନ ମଧ୍ୟ ଜଣେ ଭୟଙ୍କର ଅପରାଧୀ। ସେ ନିଜ ସ୍ତ୍ରୀ ଏବଂ 4ଟି ଛୋଟ ପିଲାଙ୍କୁ ହତ୍ୟା କରି ଜେଲ୍ ଆସିଥିଲେ। 2 ଜଣ ହତ୍ୟାକାରୀ, 2 ଜଣଙ୍କ ହାତରେ ଅନେକ ନିରୀହ ଜୀବନର ରକ୍ତ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ଜେଲ୍ ଭିତରେ ସେମାନଙ୍କ ମଧ୍ୟରେ ପ୍ରେମ ହୋଇଗଲା। ସେମାନେ ଏକାଠି ଜେଲ୍ ପରିସରରେ ରହିବାକୁ ଲାଗିଲେ ଏବଂ ବିବାହ କରିବାକୁ ନିଷ୍ପତ୍ତି ନେଲେ। ସେମାନେ କୋର୍ଟରେ ପାରୋଲ ପାଇଁ ଆବେଦନ କଲେ। ଘଟଣାଟି ଥିଲା ଜାନୁଆରୀ 2026ର। ରାଜସ୍ଥାନ ହାଇକୋର୍ଟ ସେମାନଙ୍କୁ 15 ଦିନର ଜରୁରୀକାଳୀନ ପାରୋଲ ମଞ୍ଜୁର କଲେ।
ଅଲଭରର ଏକ ମନ୍ଦିରରେ ପୋଲିସର କଡ଼ା ପ୍ରହରା ମଧ୍ୟରେ 2 ଜଣ ହତ୍ୟାକାରୀ ସ୍ୱାମୀ ସ୍ତ୍ରୀ ଭାବରେ ସାତଫେରା ନେଲେ। ଯେଉଁ ପ୍ରିୟା ସେଠ ଟିଣ୍ଡର ମାଧ୍ୟମରେ ଅନ୍ୟର ଜୀବନ ଉଜାଡ଼ି ଦେଇଥିଲେ, ଆଜି ସେ ନିଜର ଏକ ନୂଆ ସଂସାର ଗଢ଼ିଛନ୍ତି। ବିବାହ ପରେ ସେମାନେ ପୁଣି ଜେଲକୁ ଫେରିଛନ୍ତି। ଏହି ଘଟଣା ଆଜି ଅନେକ ପ୍ରଶ୍ନ ଛିଡ଼ା କରିଛି। କ'ଣ ଏହା ନ୍ୟାୟ? କ'ଣ ଅପରାଧୀଙ୍କୁ ମଧ୍ୟ ଏତେ ସହଜରେ ଖୁସି ମିଳିବା ଉଚିତ? ଟିଣ୍ଡରରେ ମିଳିଥିଲା ଶବ, ଆଉ ଜେଲରେ ମିଳିଲା ସ୍ୱାମୀ। ଏହା ହେଉଛି ଟିଣ୍ଡର କିଲର ପ୍ରିୟା ସେଠର କାହାଣୀ। 2018ର ସେହି କଳା ରାତିରୁ ଆରମ୍ଭ କରି 2026ର ଜେଲ ଭିତରେ ବିବାହ ପର୍ଯ୍ୟନ୍ତ ପ୍ରତିଟି ପଛରେ ରହିଛି ଏକ ଭୟଙ୍କର ସତ୍ୟ। ଆପଣ ଦେଖୁଛନ୍ତି ମିସ୍ ମିଷ୍ଟ୍ରି ଫାଇଲ୍ସ, ଆଉ ଆଜିର ଖୁଲାସା, 2 ହତ୍ୟାକାରୀଙ୍କ ଅଜବ ସଂସାର।